ଅପେକ୍ଷା କରିଥିଲେ ତାଙ୍କ ନିର୍ଦ୍ଦେଶକୁ, କାହିଁକିନା ତାର ଆଇନଗତ ଦିଗ, ବାକି ଅନ୍ୟ ଦିଗ ଭାବଗତ ଦିଗ, ତାର ରିଚୁଆଲ୍ସ ର ପାଳନ କରିବାର ଦିଗ, ମନ୍ଦିର ପରିଚାଳନା କମିଟି ତାଙ୍କର କଣ କଣ କିପରି କମ୍ ଲୋକରେ କି କମ୍ ଥିରେ କରିପାରିବେ, ବିଭିନ୍ନ ନିଯୋଗ ସହିତ ଆଲୋଚନା, ଏସବୁ ରାଜ୍ୟ ସରକାରକୁ ଅବଗତ କରିଥିଲେ। ଏବଂ କିନ୍ତୁ ବର୍ତ୍ତମାନ ତ ମୁଁ ଯାହା ଶୁଣୁଛି ଯେ ମାନ୍ୟବର ଉଚ୍ଚ ନ୍ୟାୟାଧୀଶ ତାଙ୍କର ଗୋଟେ ଇଞ୍ଜେକ୍ଟ କରିଛନ୍ତି ଏବଂ ଆଉ 4 ସପ୍ତାହ ଯାଏଁ ତାକୁ ହିୟରିଂଟାକୁ ପୁଣି ନେକ୍ସଟ ଡେଟ୍କୁ ରଖିଛନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ସେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଯାହା ରାୟ ତାକୁ ଆଇନ ବିଭାଗ ତର୍ଜମା କଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। 4 ସପ୍ତାହ ମାନେ 23 ତାରିଖ ରଥଯାତ୍ରା ଆମେ ବୋଲି ଯାହା ମିଡିଆରେ ପ୍ରକାଶ କରୁଛେ, ତେଣୁ ତାର ମୁଁ ତ ଡିଟେଲ ଜଜମେଣ୍ଟ ଦେଖିଲି। ଜଜମେଣ୍ଟଟା ଦେଖିଲା ପରେ ଆଇନ ବିଭାଗ ସମ୍ପୃକ୍ତ ବିଭାଗ ତାକୁ ଅନୁଶୀଳନ କଲା ପରେ ରାଜ୍ୟ ସରକାରଙ୍କୁ ଦେଲା ପରେ ରାଜ୍ୟ ସରକାର ଉପଯୁକ୍ତ ନିଷ୍ପତ୍ତି ନେବେ। ଓକେ ସାର୍, ଥ୍ୟାଙ୍କ ୟୁ ସାର୍।